ଆଜି ଶୁଣିବା ଉପନ୍ୟାସ ପରଜା। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଭାଗ 9। ଥରେ ଦ୍ୱିପହରେ ଘର ଆଗରେ ଉଦୁଉଦିଆ ଖରାରେ ଯେତେବେଳେ ଧୂଳି ଉଡ଼ୁଥିଲା, ଭାଡ଼ି ଉପରେ ଦରମଲା ଝଟା ଗଛର ଶୁକୁଟା ସେମିଟା ଅଧା ସାବଜା ଅଧେ କହରା ଡାଳ ଉପରେ ଦୃଷ୍ଟି ଭରା ଦେଇ ଅନ୍ୟମନସ୍କ ହୋଇ ଚିଲି ବସିଥିଲା କାଉପରଜା ଆସିଲା। ଜିଲି ଆଗରେ ଖଦି ଖଣ୍ଡେ ଥୋଇଦେଇ ସେ ଝାଳ ପୋଛି ଦେଇ କହିଲା, ଏଇଟା ତୋ ପାଇଁ ଆଣିଛି। ହାତ ପାପୁଲିରୁ ଗାଲ ନ ଉଠେଇ କାଠ ପରି ବସି ରହି ଚିଲି ପଚାରିଲା, କାହିଁକି ଆଣିଲୁ? ତୁ ପିନ୍ଧିବୁ ବୋଲି। ନେଇଯା, ଲୋଡ଼ା ନାହିଁ, ଜିଲି କହିଲା। କାଉପରଜା ଧୀରେ ଧୀରେ ଉଠି ଲୁଗା ଖଣ୍ଡି ଧରି ଚାଲିଗଲା। ଜିଲି ପଥର ପରି ବସି ରହିଲା ପ୍ରତିମା ପରି। ପ୍ରତିମା ପୂଜା ଘେନେ ଫୁଲ, ଅର୍ଘ୍ୟ, ଧୂପ, କିନ୍ତୁ ପାଦ ବଢ଼େଇ ଦିଏ ନାହିଁ, ହସେ ନାହିଁ, କାନ୍ଦେ ନାହିଁ। ପୂଜା ଘେନିବାକୁ ତାର ସୃଷ୍ଟି, ନିଜର ହୃଦୟ ଥରାଇବାକୁ ନୁହେଁ। ସ୍ତ୍ରୀ ଲୋକ ବେଳେବେଳେ ପ୍ରତିମା ପାଲଟେ। ସେତେବେଳେ ସେ ଆଉ ନାରୀ ନୁହେଁ, ନାରୀ ବର ଦିଏ, ପ୍ରତିମା ଦିଏ ନାହିଁ। କାଉପରଜା କଲା। ରଞ୍ଜାଳିଆ ଖରାରେ ପତ୍ର ଆହୁରି ଝାଉଁଳୁଛି, ଚାରିଆଡ଼ ଶୂନ୍ୟ। ହରଡ଼ କାନ୍ଦୁଛି, କୋଇଲି ଡାକୁଛି। ଥକା ହୋଇ ଜିଲି ବସିଲା। ଜିଲି ଡାକିଲା ବିଲିକୁ, ଆ ତ ନୁନି। ବିଲି ଶିକାରିଟିଏ ବୁଣୁଥିଲା। ଡାକର ମନ୍ତ୍ରରେ ଧାଇଁ ଆସିଲା। ବିଲିକୁ ଛାତିକୁ ଟାଣି ନେଇ ଜିଲି ଭୋ ଭୋ କାନ୍ଦିଲା। ବହୁଦିନ ପରେ ଜିଲି ଆଜି କାନ୍ଦିଲା। ବିଲି ପଚାରିଲା, କାହିଁକି କାନ୍ଦୁଛୁ ଆପା? କ'ଣ ହେଲା? ଜବାବ ନାହିଁ। ବିଲି କହିଲା, କାଉ ଆସିଥିଲା, କ'ଣ କହିଲା କି? ଜିଲି ଉତ୍ତର ଦେଲା ନାହିଁ। ରାଗିଯାଇ ବିଲି ପଚାରିଲା, କ'ଣ କହିଲା କହ? ଜିଲି କହିଲା, ନାଇଁ, କିଛି ସେ କହିନାହିଁ। କାନ୍ଦ ମାଡ଼ିଲା। ଦେଖିଲୁ କେଡ଼େ ଏକୁଟିଆ, କେହି ନାହିଁ। ବାପା, ମାଣ୍ଡିଆ, ଟିକରା କୁଆଡ଼େ ରହିଲେ ସେମାନେ? ପରବ ଲାଗିବ, କିଛି ତ ଯୋଗାଡ଼ ନାହିଁ। ଏଥର ବିଲି ଏହି କଥା ତ ଦିନରାତି ଭାବୁଥିଲା ସେ। ଖାଲି ତାର ପ୍ରତିଧ୍ୱନି ପରି ଜଣେ କେହି ସେ କଥା କହିନାହିଁ। ତୁନିତାନି ହେଲେ। ବିଲି କହିଲା, ନୂଆ ଖଦି ଖଣ୍ଡେ ହେଲା ନାହିଁ ଦେଖ, ତୋର କି ମୋର। ପିଠା କରିବାକୁ ଗୁଡ଼ ନାହିଁ, ଲୁଣ ମରିଚକୁ ପଇସା ନାହିଁ, ଖାଦି ନାହିଁ। ଖାଲି ଘରେ ଆମେ ଦିଟା ମାଇଟି ଟୋକି। ଜିଲି ବାରେଇ ଦେଲା। ହଉ ହଉ, ସମସ୍ତେ ପୁଣି ଆସିବେ ନାହିଁ କି? ମନ ବ୍ୟସ୍ତ କରି ହେବ କ'ଣ ହେବ? କେଉଁ ଯୁଗରୁ ତୋର ମୁଣ୍ଡା ବନ୍ଧ ନାହିଁ କହିଲୁ? ଆ, ତୋ ମୁଣ୍ଡ ବାନ୍ଧିଦିଏ। ଆଜି ନାଟକୁ ଯିବା ପରା। ଠଣାରୁ କାଠପାନିଆ ଖଣ୍ଡି, ଗୋଟାଏ ପୁରୁଣା ଟିଣ ଡବାରୁ ଟିକିଏ ଜଡ଼ା ତେଲ କାଢ଼ି ଭଉଣୀ ପିଠିଆଡ଼େ ବସି ଜିଲି ତାର ମୁଣ୍ଡ ବାନ୍ଧିଦେଲା ଅତି ସ୍ନେହରେ, ସାଉଁଳେଇ ସାଉଁଳେଇ। ଆଜି ତାର କେହି ନାହିଁ, ଏହି ସାନ ଭଉଣୀଟି ଛଡ଼ା। ବିଲିର ସୋନ୍ଥା ପାରିଦେଲା। ମୁହଁରେ ଜଡ଼ା ତେଲ ବୋଳି ହାତରେ ଚିକ୍କଣ କରି ମାଠ ଦେଇ ପଣତରେ ପୋଛିଦେଲା। ଗେଲ କରି ଦେଇ କହିଲା, ବାଃ, କେଡ଼େ ସୁନ୍ଦର, ଦେଖିଲେ ଧାଙ୍ଗଡ଼ା ଖେଦିବ। ବିଲି ଭଉଣୀର ବେକକୁ କୁଣ୍ଢେଇ ଧରି ଭଉଣୀ ପିଠିରେ ମୁହଁ ଲଦି ଲୁହ ଟଳ ଟଳ ଆଖିରେ ହସି ଦେଇ କହିଲା, ଆଗ ତତେ। ସେଦିନ ସଞ୍ଜରେ ବିଲି ଡାକିଲା, ଏ ଜିଲି, ଚଲ ଜୁମ୍ବେ। ନାଟକେ ଜୁଁ। ଜିଲି କହିଲା, ତୁଇ ଯା। ବିଲି କହିଲା, ଡର, ମତେ ଡର ଲାଗସି। আর মোকে যে জু, তেবে দুই লোকে মিশতে জু। তুই যা, মিশি ভিড়ি আসবু ছণে। আমি নিচু, মোর যে বাই দাংড়া নাই। থেবাটাকু নাই বলছু কে? ବାଗଲା। ଜିଲି ରାଗିଲା, କହିଲା, ତୋ ମୁଣ୍ଡ। ପଦାକୁ ଚାଲିଗଲା ବାଡ଼ ପାଖକୁ। ଭାରି ଅନ୍ଧାର। ଗାଁ ମଝି ଦାଣ୍ଡରେ ଯେଉଁ ଝୋଡ଼ି ଗଛଟା ଅଛି, ତାର ତଳ ଡାଳରେ କିଏ ଯେପରି ନାଲି ଅବିର ପକେଇଛି। ତଳେ ବଡ଼ ନିଆଁ ଜଳୁଥାଏ। ସମାରୁ ପରଜାର କଦଳୀ ପାରି ଉପରେ ଘାସ ପଡ଼ିଛି। କଦଳୀ ପତ୍ର ଉପରେ ଛାଇ ଗୁଡ଼ାଏ ଘୁରୁଛି। ଚକ ପରି ଗୋଡ଼ ପକେଇ ନାଟକାରିଆ ଧାଙ୍ଗଡ଼ିମାନେ ବୁଲୁଥିବେ। ଡୁଙ୍ଗୁଡୁଙ୍ଗା ଶୁଭୁଛି, ଗୀତ ଶୁଭୁଛି। ଏଇ ଆଳାପ ଲାଗିଛି ପରା। ଝମ୍ ଝମ୍, ଝଣ୍ ଝଣ୍ ହୋଇ କିଏ କିଏ ଧାଇଁଛନ୍ତି। ଫୁସ୍ ଫୁସ୍ କଥା, ଚାପିଲା ହସ। ଜିଲିର ମୁଣ୍ଡ ଭିତରେ ଝାଇଁ ଝାଇଁ ହେଲା। ନା, ସେ ନାଟକୁ ଯିବ ନାହିଁ। କାହା ପାଇଁ ଯିବ? କିଏ କାହାର? ଠିଆ ହୋଇ ହୋଇ ନାଟ ଆଖଡ଼ାର ଦୋଷ ବାଛିଲା। ସବୁ ବେସୁରା କରିଦେଉଛନ୍ତି। ଏତେ କାଶୁଛି କିଏ ସେ? ଗୀତ ବୋଲା ହେଉଛି ନା ଛେଳି ହଣା ହେଉଛି? ସବୁ ବେସୁରା। ବେଶ୍, ଭାରି ଖୁସି ଲାଗିଲା। କିନ୍ତୁ ହଠାତ୍ ଡୁଙ୍ଗୁଡୁଙ୍ଗା ସବୁ ବନ୍ଦ ହୋଇଗଲା। ଡମ୍ବ, ବାଇଦ, ଢୋଲ ଡମକ ଖୁବ୍ ଜୋରରେ ବାଜିଲା।
ହାତକୁ ହାତ ଛନ୍ଦି ତରତର କରି ଧାଇଁ ଧାଇଁ ନାଚିବାର ବାଜା କଦଳୀ ପାରି ଉପରେ ଛାଇ ଆହୁରି ଚଞ୍ଚଳ ଘୂରିଲା ସାଇଁ ସାଇଁ ବୁଲୁଥିବା ଚକର ଅଖ ପରି। ତାପରେ ଧାଙ୍ଗଡ଼ାମାନଙ୍କର ଗୀତ ଗୋଡ଼ ତଳେ ଲୋଟିଗଲା ପରେ, କାନ ଫାକେ ଫୁସ୍ ଫୁସ୍ କରି କହିଲା ପରି, ଖୋଲା ଦେହ ଉପରେ ନଖର ସଲସଲ କଲା ପରି, ଫୁସିଲେଇଲା ପରି, କାନ୍ଦିଲା ପରି, ଆଖି ବୁଢ଼ୀ ଉଜେଇ ନେଲା ପରି, ଚାନ୍ଦ ଧୁଆ ମେଘ ଉପରେ ହାଲୁକା ପାଦରେ ଚାଲିଗଲା ପରି, ଉଭେଇ ଗଲା ପରି। ଧିଅର ରକ୍ତ ଛାତିରେ ଠୁଳ କରି ଆପଣାକୁ ଭୁଲି ଜିଲି ଶୁଣି ରହିଲା ଧାଙ୍ଗଡ଼ାର ଗୀତ। କାନ୍ଧରେ ହାତ ଥୋଇ କାନ ପାଖେ ଥିରି ଥିରି ବିଲି କହିଲା, ଜୁଁ ଜୁଁ ନାଟକି ଜୁଁ। ଅନ୍ୟମନସ୍କ ହୋଇ ଚିଲି କହିଲା, ଜୁଁ। ଦି ଭଉଣୀ ଅନ୍ଧାର ଭିତରେ ମିଶିଗଲେ। ସୋର ନାହିଁ, ଶବଦ ନାହିଁ। ହାତ ଛନ୍ଦାଛନ୍ଦି ହୋଇ ଭଉଣୀ ଦୋଟି ବଡ଼ଗଛ ମୂଳେ ନାଟମଣ୍ଡପରେ ପହଞ୍ଚିଲେ। ଅନ୍ଧାର ସରି ସରି ଆସୁଛି। ଦୂରରେ ଅତି ଗହୀରରେ ଦିଶୁଥିବା ଢେଉ ଢେଉକା କଳା ପାହାଡ଼ର ଘୁମ ସାରିଥିବା ବେଣୀ ଉପରେ ଅଧେ ଜହ୍ନ କ୍ରମେ ଉଙ୍କି ମାରୁ ମାରୁ ଦିଶି ପଡ଼ୁଥାଏ। ବଡ଼ ଗଛ ତଳେ ବଡ଼ ନିଆଁର ଧାସରେ ନାଚ ଦେବତା ପାଗଳ ହୋଇଛି, ନାଚ ଜମିଛି। ଗୋଲ ହୋଇ ଗାଁର ଯେତେ ଝିଏ ପିଠି ପଛଆଡ଼େ ହାତକୁ ହାତ ଛନ୍ଦାଛନ୍ଦି ସୁନା ନିର୍ମୂଳୟରେ ମାୟାରେ ଗୁନ୍ଥା ହେଲା ପରି ଜଙ୍ଗଲ ମଝିରେ ଗୋଲା ଗୋଲେଇ ଚାରିପାଖେ ଦମକା ପବନରେ ଥରିଲା ଥରିଲା ଘଞ୍ଚ ବୁଦା ଗଛ ପରି ମଝିରେ ଡୁଙ୍ଗୁଡୁଙ୍ଗା ଧରି ମେଞ୍ଚି ମାଞ୍ଚି ପୁଣି ପୁଣି ପୁଞ୍ଜି ପୁଞ୍ଜି ହୋଇ ଗାଁ ଧାଙ୍ଗଡ଼ା। ମୁଣ୍ଡରେ ରଙ୍ଗ ପଗଡ଼ି, କାନ୍ଧରୁ ଅଣ୍ଟାର କରପଟ ଦେଇ ତଳକୁ ଓହଳିଛି ଚିତ୍ର ବିଚିତ୍ର ଲମ୍ବା ଲମ୍ବା ଭଉଁରୀ। ନାଚ ଜମିଛି। ମରିଲା ପୂର୍ବପୁରୁଷଙ୍କର ଆତ୍ମା। 200 ପାଦର ଭଉଁରୀରେ ଚକ୍ରି ବୁଲୁଥିବା 100 ଦେହର ଢେଉରେ। ଗୀତର ତାଳରେ ଥିଲା ନିଶା, ଯାହାର ମଦରେ ନିଶା ଅନ୍ଧାରରେ କଳା ଘୁମର ଗହୀର ଝୋଲାରେ ଡେମ୍ଫରୁ ଖସି ପତ୍ର ଝଡ଼ିପଡ଼େ, ଫୁଲ ଝଡ଼ିପଡ଼େ, ଭାସିଯାଏ ଖଳ ଖଳ ସୁଅରେ ପାହାଚ ଡେଇଁ ପ୍ରପାତ ଭଉଁରୀ ଡେଇଁ ଚେନାଏ ନାହିଁ, ସ୍ମୃତି ନାହିଁ, ଖାଲି ଅଧଜିଆଁ ହୋଇ ପତ୍ର ଉପରେ ଝଡ଼ି ପଡ଼ୁଥିବା ଟପ ଟପ କାକରର ଦଦରାମନର ଭାଷା। ଗୋଠଖଣ୍ଡିଆ ନିଛାଟିଆ ଝଣଝଣିଆ ଝିଙ୍କାରୀର ରହି ରହିକା ଝଣଝଣ, ଯାହା ଆକାଙ୍କ୍ଷା ବଢ଼େଇ ଦିଏ। ପାହାଡ଼ୀ ଦେଶରେ ନାଚ ଦେବତାର ଇଙ୍ଗିତରେ ଆସେ ନିଶା। ତାପରେ ଆପେ ଆପେ ନିଜେ ନିଜର ଉଞ୍ଚ ଅନୁସାରେ ବାଛି ନେଇ ଦଳ ଭିତରେ ଗଳି ପଡ଼ିଲେ। କିଏ ବୋଲି କେହି ପଚାରେ ନାହିଁ। ଖାଲି ଆଖି ପିଛୁଡ଼ାକେ ଏ ପାଖୁ କାହାର ବାହା, ସେ ପାଖୁ କାହାର ବାହା ଦେହରେ ଲଟେଇ ହୋଇ ଛନ୍ଦି ହୋଇ ଯାଇଛି। ନାଚ ଥମି ନାହିଁ, ଶିକୁଳି ଭାଙ୍ଗି ନାହିଁ। କିଏ ମିଶିଲା କେହି ନିଘା କରି ନାହିଁ। ପାଦ ତଳେ ପବନର ପରଶ, ସାମ୍ନାରେ ନିଆଁ ଧାସ, ମୁଣ୍ଡ ଉପରେ ଭାସି ଚାଲିଲା ଡଙ୍ଗା ପରି ଜହ୍ନ, ରକ୍ତରେ ନିଶା। ଡଙ୍ଗ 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 ବଡ଼ ଢୋଲରେ ପାହାର ପିଟା ହେଲା। ଟମକ ପାଳି ଧରିଲା। ବାଗ୍ଲା ପରଜା ଦୋହଲି ଦୋହଲିକା ତାର ମେଘୁଆ ଗଳାରେ ଗୀତ ବୋଲିଲା। ଧାଇଁ ଧାଇଁ ଥାଇ ଥାଇ ଧାଙ୍ଗଡ଼ିମାନେ ଏକାପାଟିରେ ପାଳି ଧରୁଥାନ୍ତି, ଓହୋ ରିସ୍। ଧାଙ୍ଗଡ଼ି ଧାଙ୍ଗଡ଼ା ମିସ୍। ଲାଗିଥାଏ ବର୍ଷାର ନାଚ। ବାଗ୍ଲା ଜାନି ଗୀତ ବୋଲୁଥାଏ। ପ୍ରାଚୀନ ପରଜା କବିର ବରଷାର ଗୀତ, ପରଜାର ଆଦିମ ସଙ୍କେତ। ନାଚରେ ବରଷାର ଅଭିନୟ ଚାଲିଥାଏ। ମୋର ବରଷାର ଗୀତ ଡେମ୍ଫ ଉପରେ ମଲ୍ଲି ଫୁଲ ପରି ସୁନ୍ଦର ଯେ, କାଳିଆ ବେଣୀରେ ଜିଲି ଜିଲି ଯାଇ ଫୁଲ, ଫୁଲ ବେଶ ହୋଇ ବେଣୀ ଦୋହଲାଇ ଆସିବ, ଆସିବ ମୁଁ ଜାଣେ। ମରଣ ପରି ଧ୍ରୁବ ତୁମେ, ଦୁହେଁ ସତ ମୋର କଳ୍ପନାରେ, ମରଣର ଡର ତୁମ ପ୍ରେମ। ଏହି ବିଶ୍ୱାସରେ ନୀତି ମୋର ଖେଳ ଜୀବନ ତୁଲେ, ତେଣୁ ଜାଣେ ତୁମେ ଆସିବ, ମେଘ ବିଜୁଳିରେ ମିଶିଥିବ ତୁମ ବେଣୀ। ହେ ପ୍ରିୟ, ଜ୍ୟେଷ୍ଠର ପ୍ରାଣୀ ମାରିଲା, ବରଷା ଆସିଲା ଦୁଲୁକି, ଅନ୍ଧାର ବିଲ୍ ବିଲ୍, ପାହାଡ଼ ଉପରୁ ଝୋଲା ପାତାଳକୁ ବିଜୁଳିର ଖେଳ। ଧସେଇ ଧସେଇ ବଢ଼ି ମାଡ଼ି ଆସେ ବଜ୍ରର ଘୋଷା ପାହାଡ଼େ ପାହାଡ଼େ। ସୋଡ଼ା ମାଳିକାଏ ବରଷାର ଅଭିଯାନ, ଜଙ୍ଗଲ ଦେଶର ମଞ୍ଚ ଥରେ ଶୀତ। ନିଭୁଥିବା ଜହ୍ନ ନିଭିଯାଏ, ନିଭୁଥିବା ତରା ସତ୍ତା ହରାଏ ନାହିଁ, କଳା ମିସ୍ ମିସ୍ ଆକାଶ ପୃଥିବୀ ବଡ଼ ଶୀତ। ଓଳି ତଳୁ ପଡ଼େ ଝପର ଝପର ପାଣି, ଅନ୍ଧାରେ ଧାଏଁ ଅନାମିକା ପାଣି ସୁଅ।
ଝରଣାର ସାଇଁ ସାଇଁ ବେଙ୍ଗର କୋଳାହଳ ରୁମ ଟାଙ୍କୁରେ କଦମ୍ବ ଖାଲି ଶୁଣେ। ଏହି ବରଷାରେ ତୁମରି ଆଗମନ ଆମରି ଦେଶର ପ୍ରାଚୀନ କାଳର ପ୍ରଥା। ନୂଆ ବୋହୂ ଢାଳେ ସଭିଙ୍କ ପାଦରେ ପାଣି, ସେହିପରି ମେଘ ପାଣି ଢାଳେ ମନ ମୋର ଘେନି ସଙ୍କେତ। ବରଷା ପାଣିରେ ପୂରି ଉଠେ ମୋର ମନ। ପ୍ରାଚୀନ ପରଜା କବିର ଅମର ଭାଷାରେ ବାଗ୍ଲାଜେନି ଏହି ଅର୍ଥରେ ଗୀତ ବୋଲୁଥାଏ ଲମ୍ବେଇ ଲମ୍ବେଇ। ଏଯାଏ ହୋଲୁ ବୋଲିମି ମଲି ଡାଡୁ ବୋଲିମି, ବାନ୍ଦୁଣିଆ ଜୁଲୋଇ ଏଲୁଟିଓ କୋସେଇ। ହିନ୍ଦୀ ଦେଖୁ ତବେନି ବେଗି କାଚୁ ଅବେନି, ଜାଣୁ ଲାରୁ ଏତେକୁ ସିକୁ ଡରୁ ସତେକୁ। କଏଁ କେଲୁ ରୁବେକୁ ସୋଡ଼ି କେଲୁ ରୁବନି, ମାର୍ନୁନୁ ଦସିଡ଼ୁ ଡସରକୁ ତସିଡ଼ୁ। ଜେଠୁ ହାଣୁ ମାରୁଲି ବର୍ଷା ଦୁଲି ଆସୁଲି, ଅନ୍ଧାରୁ ହେ ମାଲୁ କୁଏଁ ବିଜୁଳି ହୋ ଜୁଲୁ କଏଁ। ଲଦୁ ବୋଦି ଓଇଲି ଜାଡ଼ୁ ବାଡ଼ୁ ହୋଚିଲି, ଲିପୁ ଜଣ ଲିପୁଲି ଲିପୁ ତରା ଲିପୁଲି। ଜତା ରୁହ ଲିଏତି ଗଡ଼ୁରୁ ଚେଁ ଦେଲି, ସନେ ପାଣି ଝିପୁଲି ରୁହ ଲହି ଝିପୁଲି। ଗାଢ଼ୁ ଗଲି କୁନାନି ଜଡ଼ି ଗଲି କୁନାନି, ଜାଣୁ ରାଏ ରାବୁନୁ ସୁନୁ ଏଡ଼େ କଦମୁ, ବିଚୁ ଲେହୋ ମିଡୁଲେ ନେଡ଼େ ପାଣି କାଡୁଲେ। ବର୍ଷାର ନାଚ ନଚା ହେଲା। ଧାଇଁ ଧାଇଁ ନାଚି ନାଚି ବିଜୁଳି ପରି ସାପେଇ ସାପେଇ ଭସା ବର୍ଷା ବଉଦ ଦଳ ଦଳ ହୋଇ ଫିଟିଯାଇ ପୁଣି ଏକାଠି ମିଶି ବାଙ୍କ ବାଙ୍କ ହୋଇ ଗୋଟାଏ ଧାଡ଼ି ପଛେ ଆଉ ଗୋଟାଏ ଧାଡ଼ି। ପହିଲି ବରଷାର ଆଶାରେ ଆଶ୍ୱାସର ବାଣୀ ବିପୁଳ କଳରବ। ସେହି ନାଚରେ ଜିଲି ଭାସି ଚାଲିଥାଏ। ଦଳ ଭିତରେ ଘୂରି ବୁଲୁ ବୁଲୁ କେତେବେଳେ ଥରେ ମୁହଁ ଉପରେ ବାଗ୍ଲାର ଉଷୁମ ନିଶ୍ୱାସ ସେ ଅନୁଭବ କରିଥିଲା। କେତେବେଳେ ଶୁଣିଥିଲା ତାହା ମୁହଁରୁ ଆବେଗର କଥା। ତାର ଦେହଟା ଅଭ୍ୟାସ ଅନୁଯାୟୀ ବର୍ଷା ନାଚରେ ମେଘ ହୋଇ ଉଡ଼ି ବୁଲୁଥିଲା। ମନ ଗୋଟିଏ ସ୍ଥାନରୁ ଚାହିଁ ଦେଖୁଥିଲା। ବିଜୁଳିରେ ବରର ରୋଷଣୀ, ମେଘରେ ବରର ନିମନ୍ତ୍ରଣ। ବରଣ ନାଚ ଶେଷରେ, ବର୍ଷା ଶେଷରେ ଧୀର ନାଚ। ଝାପୁରୁ ଝାପୁରୁ ଝାଳ ଫିଟି ଯାଉଛି, ଛାତି ଉଠୁଛି ପଡ଼ୁଛି। ମୁହଁରେ କିଏ ଅବିର ବୋଳିଛି, ଗଭାରୁ ଫୁଲ ଖସି ପାଦ ମାଡ଼ରେ ଚୂନା ହୋଇଯାଇଛି। ଜିଲି ଦେଖିଲା ବାଗ୍ଲା ତା ପାଖେ ନାହିଁ। ଲମ୍ବ ଉତ୍ତରୀ ଫଡ଼କେଇ ଦେଇ ସେ ବୁଲୁଛି। ଯେଉଁଠି କାଜୋଡ଼ି ସଜୋଡ଼ି ସରବାଲି ସାରିଆଦାନ ସେଇଠି। ଧୀରେ ସେ ଖସି ଚାଲି ଆସିଲା। ବିଲିକ ସୁଦ୍ଧା ଡାକି କଲା ନାହିଁ, କେହି ଦେଖିଲେ ନାହିଁ। ଧାଙ୍ଗଡ଼ି ଶିକୁଳି ଆଖି ପିଛୁଡ଼ାକେ ମିଶି କଲା। ସମସ୍ତେ ସତେକି ତାଳି ମାରି ତାକୁ ଟାପୁରା କରୁଛନ୍ତି। ଧାଇଁ ଧାଇଁ ଜିଲି ଚାଲିଗଲା। ନିଶବ୍ଦ ରାତି, କାକର ପଡ଼ୁଛି। ଗଛ ଫାଙ୍କେ ଫାଙ୍କେ ଟୋପା ଟୋପା ଜହ୍ନ ଆଲୁଅ କତିକୁ କତି ଲାଗି ଲାଗିକା ପଡ଼ିଛି। ଝିଙ୍କାରି ରା ଧରିଛି। ବାଙ୍କ ପାଖେ କାଉପାରଜା ବାହାରିଲା। ମୋଟ ମାଠ ଖଣ୍ଡେ ଦେହରେ ପକେଇଛି, ହାତରେ ଗୋଟାଏ ବଡ଼ ଠେଙ୍ଗା। କିରେ ନୁନି, କୁଆଡ଼େ ଚାଲିଛୁ ଏତେବେଳେ? ଜିଲିଠୁ ଜବାବ ନାହିଁ। ନିଜେ ନିଜର ପ୍ରଶ୍ନର ଉତ୍ତର ଦେଇ କାଉପରଜା କହିଲା, ଘରକୁ ଲେଉଟୁଛୁ ତ? ଚାଲ, ମୁଁ ଛାଡ଼ି ଆସିବି। କିଛି ନ କହି ଜିଲି ତରତର ହୋଇ ଚାଲିଗଲା। ପଛେ ପଛେ ଖଣ୍ଡେ ତଫାତ ରହି ଭୂଇଁରେ ବାଡ଼ି ଠୁକେଇ ଠୁକେଇ କାଉପରଜା। ଜିଲି ପିଣ୍ଡାକୁ ଉଠିଲା। ଘରେ ପଶି ତାଟି କିଳିଦେଲା। କାଉପରଜା ଡାକଟାଏ ମାରି ଉପରେ ପଡ଼ି ବିଦାୟ ଦେଲା। ଏ ନୁନି, ମୁଁ ଆଉ ନ ରହେ, ରାତି ବେଶୀ ହେଲାଣି, ମୁଁ ଯାଉଛି। ତାର ବାଡ଼ି ଠକ୍ ଠକ୍ ଦୂରରେ ମିଳେଇ ନ ଯାଉଣୁ ବିଛଣାରେ ପଡ଼ି ତଳେ ମୁହଁ ପୋତି ଜିଲି ମନ ଇଚ୍ଛା କାନ୍ଦିଲା। କେହି ପ୍ରବୋଧ ଦେବାକୁ ଆସିଲେ ନାହିଁ। ନିଛାଟିଆ ଅନ୍ଧାର। ସେ ସମସ୍ତଙ୍କଠୁ ବିଦାୟ ନେବାକୁ ଚାହେଁ, ତାର କେହି ନାହିଁ କିନା। ଉଆଁସର ଅନ୍ଧାର ଶେଷରେ ଗୋଟିଏ ଛୁଟି ପାଇଲା। ଜହ୍ନ ଉଦିଲେ ହେବ ଚଇତି ପରବ। ସଞ୍ଜରେ ମଧ୍ୟ ସେ ଛୁଟି ପାଇ ନଥିଲା। ସାହୁକାର କହିଲା, ଗୋରୁ ବନ୍ଧା ହେବ, ତାପରେ ତୁମେ ସବୁ ଘର ଜଗି ଶୋଇବ। ସକାଳୁ ଉଠି ଯେଣେ ହେଲେ ଯାଅ, ପୁଣି 7 ଦିନ ପରେ ଆସିବ। ଡେରି ହେଲେ ପୁଣି ଦେଖିବ। ଅତି ପାହାନ୍ତାରୁ ବାପ ପୁଅ ତିନିହେଁ କାନ୍ଧରେ ଟାଙ୍ଗିଆ ପକାଇ ଆପଣାର କାଉଡ଼ି କାନ୍ଧେଇ ବାଟେ ବାଟେ ଘରକୁ ଫେରିଲେ। ଆଜି ମନ ହାଲୁକା, ଏ ହାଲୁକା ଅନ୍ଧାର ପରି। ପାହାନ୍ତି ପହରର ସଜ ପବନ ନୁଖୁରା ମୁଣ୍ଡରେ ହାତ ବୁଲେଇ ଦେଇଗଲା। ବଣ ଭିତରେ ଢାଲୁ ବାଟରେ କାକର ଉପରେ ପାଦ ପକାଇ ଯାଉ ଯାଉ ସକାଳର କଜଳପାତି ବହୁଦିନର ଚିହ୍ନା ସାଥୀ ପରି ସ୍ନେହର ବାଣିକାଇ ଏପାଖ ସେପାଖ ଉଡ଼ି ଉଡ଼ି ଗଲା।
ଭୟ ନାହିଁ, ଆନନ୍ଦ ଆସିଛି। ଗିର୍ଲି ଘାଟି ମୁଣ୍ଡରେ ପହିଲି ସକାଳର ଆଲୁଅ ଫିଟିଲା। ଢାଲୁଅ ଢାଲୁଏ ଉଠାଣି। ବଣ ବାଟ କେତେ ଉପରକୁ ବୋଲି ଉଠି ଯାଉଛି। ଦୁଇ ପାଖ ତଳେ ତଳେ କେତେ ଖୋଲ ଖାଲ ଜଙ୍ଗଲ ଭର୍ତ୍ତି। ବଡ଼ ବଡ଼ ପାହାଡ଼ର ମହୁଡ଼ ଉଠିଛି ଦୁଇ ପାଖେ, ଯେଉଁଠି ପ୍ରଚଣ୍ଡ ସୂର୍ଯ୍ୟ ଉଏଁ। ସଞ୍ଜର ତୁଳିରେ ରଙ୍ଗ ଝଲସେ। ରାତିର ବିସ୍ମୟ ଟାଙ୍ଗି ହୋଇ ରହେ ନିଦୁଆ ପୃଥିବୀ ଉପରେ। ସେଇ ଉଠାଣିରେ ବାଟୋଇ ତିନୋଟି ଚାଲିଲେ। ଭୟ ନାହିଁ, ଆନନ୍ଦ ଆସିଛି। ଦମକାର ଚୂଡ଼ା ଉପରେ ପହଞ୍ଚିଲା ବେଳକୁ ତଳର ଇନ୍ଦ୍ରନୀଳ ଉପରେ ହୀରାମାଣିକର ତେଜ ଚକଚକ ହେଲା। ପାହାଡ଼ ପକ୍ଷୀରେ ଗାଢ଼ ନୀଳ ହେଲା ସବୁଜ। ମଥାରେ ମେଘର ଧୂଆଁ ଆହୁରି ଉପରକୁ ଭାସି ଚାଲିଗଲା। ଦୂରର ଟାଙ୍ଗର କ୍ଷେତ ମାନଚିତ୍ର ପରି ବିଛିନ୍ନ ହୋଇ ରହିଲା ଆଖି ଆଗରେ। କ୍ଷେତ ସବୁ ଚୌଖୁଣ୍ଟ ଚେସ୍ ଘର ପରି, ଝୋଲା ସବୁ କଳା ଗାର ପରି, ସାନ ମୁଣ୍ଡିଆ କୁଦ ପରି, ଶାଳ ବଣ ଘାସ ମେଞ୍ଚି ପରି। ତଳେ ଦୂରରେ ପାହାଡ଼ ତଳେ ଜଙ୍ଗଲ ଘେରେଇ ଗାଁର ନିଶ୍ୱାସ ପରି ଧୂଆଁର ଧୂପ ଭଉଁରି ଭଉଁରି ଉପରକୁ ଉଠିଗଲା। ଏହି ଧୂଆଁ ସ୍ଥାନେ ସ୍ଥାନେ ତୋଟାର ଛାତ, ସ୍ଥାନେ ସ୍ଥାନେ ଧାଡ଼ି ଧାଡ଼ିକା ବସ୍ତିରୁ ଫାଳେ ଫାଳେ ରଙ୍ଗିଣୀ ଖେଳନା ଡିବା ପରି। ଏତିକି ତାର ସଙ୍କେତ। ଏଇଟା ଦଣ୍ଡାବାଡ଼, ହେ ସେଠି କନ୍ଧ, ବେଳାପଦର, ପେଡ଼ିସିଲ, ସରିଗିଗୁଡ଼ା ଏହିପରି। ପଡ଼ିଲା ଗଡ଼ାଣି। କେତେ ଚଞ୍ଚଳ ବାଟ କଟି ଯାଉଛି, ବାଟ ଚାଲିଛି। କରାଘାଟିର କେନ୍ଦା ଗଲା। ଧଣ୍ଡାବାଡ଼ ପଛରେ ରହିଲାଣି। ସରିଗିଗୁଡ଼ା ଧାଇଁ ଧାଇଁ ଆସୁଛି। କୁରହେଇ ଫୁଲର ବାସ୍ନାରେ ସକାଳୁ ମୁହଁ ଧୁଆ। ବାଟ ସରିଲେ ଘର ବାସିବ। ଗାର୍ଡ଼ ଚୋଲା ଝରଣା ମୁହଁଳେ ଯୋଡ଼ି କୁସୁମ ଗଛ ତଳେ ଖଣ୍ଡେ ପଥର ଚଟାଣ ବାଟୋଇ ସେଠି ଝାଳ ମାରନ୍ତି। ପରଜାମାନେ ବସିଲେ। ଧୂଆଁପତ୍ର ଟଣା ହେଲା, ନିଆଁ ବାହାରିଲା। ମାଣ୍ଡିଆଜାନି ମନ୍ଥିବାକୁ ଲାଗିଲା। ଆଞ୍ଜୁଳା ଆଞ୍ଜୁଳା ଝାଳ ହାତ ପାପୁଲିରେ ପୋଛି ପକାଇ ଶୁକ୍ରଜାନି କହିଲା, କେତେବେଳଯାକେ ଅଟକାଇ ଦେଲା? ଆଜି ପରବ, ଆଜି ଆମେ ଫେରୁଛେ ଘରକୁ। ମାଣ୍ଡିଆ କହିଲା, କ'ଣ କରିବା ସେତିକି? ଶୁକ୍ରଜାନି କହିଲା, ସେଇ ତ କଥା। ଆଜି ପରବ, ଝିଅ ଦୁହେଁ ନୂଆ ଦିଖଣ୍ଡ ବି ପିନ୍ଧିଲେ ନାହିଁ। କେବେ କିଣନ୍ତେ? ସେହି ସାହୁକାର ତ ଏତେ ହରରବ କଲା। କାଠ ଦିଖଣ୍ଡ ତ ଅଗି ପାଇଁ ଘରେ ରଖା ହୁଏ ନାହିଁ। ଆଉ କେଉଁ କଥା? ଏଁ, ଛାଡ଼ ଛାଡ଼ ସେଗୁଡ଼ା ବାପା, ମନ ଖରାପ ହେବ। ଚାଲ ଚାଲ। ପୁଣି ବାଟ ଚଲା। ମାଲିଯୋଡ଼ି ଘାଟି ପାଖେ। ଦି ପାଖର ଦୁଇ ପାହାଡ଼ରୁ ଗୀତ ଶୁଭୁଛି। ପାଖକେ ଧାଙ୍ଗଡ଼ା ଗୀତ ବୋଲୁଛନ୍ତି, ଆର ପାହାଡ଼ରେ ଧାଙ୍ଗଡ଼ି ତାର ଜବାବ ଦେଉଛନ୍ତି। ଗୀତ ବୋଲି ବୋଲି ଦୁଇ ଦଳ ପରସ୍ପର ପାଖକୁ ଆସୁଛନ୍ତି। ଲୁଗା ହଳଦୀ ପାଣିରେ ବୁଡ଼ିଛି, ଯୁଡ଼ାରେ ଫୁଲ। ଏଇ ଚଇତର ଦୃଶ୍ୟ ଘର ମନେ ପଡ଼େ, ଜୀବନର ଆନନ୍ଦ ମନ ପକେଇ ଦିଏ। ମାଣ୍ଡିଆଜାନି ଦୀର୍ଘଶ୍ୱାସ ପକାଇ ବାପକୁ କହିଲା, କାଜୋଡ଼ିର ବାପ ମୋତେ ପଚାରିବ, କ'ଣ କହିବି ବାପା? କାହିଁକି ମୁହଁଟାକୁ ଲଦୁବାଇ? କିଏ ତୋର କାଜୋଡ଼ିକି ନେଇଯିବ? ଟିକ୍ରା କହିଲା। ହସି ହସି ଭାଇ ପେଟରେ ଆଙ୍ଗୁଠି ଗେଞ୍ଜି ଦେଲା। ମାଣ୍ଡିଆଜାନି ହସି ପକାଇଲା। କହିଲା, ହେଇ ରହିଥା ତୁ। ବାଟ ପୁଣି ହାଲୁକା ଲାଗିଲା। ଶୁକ୍ରଜାନି ମୁଣ୍ଡ ଟୁଙ୍ଗାରି କହିଲା, ଆଉ କାହିଁକି କହୁଛୁ ପୁଅ? ସବୁ ମୋର କପାଳ କଥା ନୋହିଲେ। ହଉ ଯାଏ, ଏଥର ପୁରୀଜାନିକୁ ପଚାରି ଦେଖିବି। ଗାଁରେ ଭାରି ସଜବାଜ। ଚୈତ୍ର ପରବ ଆଜି। ଦିନ 9ଟା ବେଳେ ଗାଁ ଦାଣ୍ଡରେ ପହଞ୍ଚିଲା ବେଳକୁ ସାହି ଉଠୁଛି ପଡ଼ୁଛି। ବାଇଦ ବାଞ୍ଜଣା। ଏଠି ସେଠି ପଞ୍ଝା ପଞ୍ଝା ଲୋକ ଢୋଲ ଟମକ ପିଟିବାରେ ଲାଗିଛନ୍ତି। କିଏ ନାଚୁଛି, କିଏ ମୁଣ୍ଡ ବାନ୍ଧୁଛି, କିଏ କାହା ପଛରେ ଗୋଡ଼େଇ ଗୋଡ଼େଇ ହଳଦୀ ପାଣି ରଙ୍ଗ ପାଣି ପକାଉଛି ଲୁଗାରେ। ମିଣିପେ ଗୋଠ ବାନ୍ଧି ବସି ଗପ କରୁଛନ୍ତି। ଗାଁ ଦାଣ୍ଡର ଠେକିରୁ ଅଜାଡ଼ି ଦେଇ ମଦ ପିଉଛନ୍ତି, ନାଚୁଛନ୍ତି। କାହାର ହସିବାକୁ ମନେ ହେଉଛି, କାହାର ଭୂଇଁରେ ଗଡ଼ିବାକୁ ମନେ ହେଉଛି, କାହାର ସାତ ପାଞ୍ଚକୁ କୁଣ୍ଢେଇ ଧରି ନିଶରେ ନିଶ ଘଷି ନାଚିବାକୁ ମନ ହେଉଛି। ସବୁ ଚୈତର ଲୀଳା। ଆଉ ଲାଗି ରହିଛି ଢୋଲ ଟମକର ମନମତାଣିଆ ବାଜା। ଯାହା ଖାଲି ଉଠାଏ, ନଚାଏ, କହେ, ଇନାକା ଦେ ଚିମ୍ ଚିମ୍ ରାନ୍ସ, ଇନାକା ଦେ ମାଡ଼ଗୁମ୍ ରାନ୍ସ, ଆତୁ ବିଛି କେଲା କିନାନ୍ସ। ଘରେ ପହଞ୍ଚିଲା ବେଳକୁ ମନର ଦୁଃଖ ମନରେ ମରିସାରିଥିଲା। ଗାଁ ଯାକର ଆନନ୍ଦରେ ବାହାରରେ ମନରେ ଫୁଲ ଫୁଟିଥିଲା, ପତ୍ର କଅଁଳିଥିଲା।
ସମସ୍ତଙ୍କର ପ୍ରତୀକ୍ଷା ଆଉ ଆନନ୍ଦ ଭିତରୁ କ'ଣ ଯେପରି ଉପୁଜିବ, ଯାହା ଶୁଭ, ମଙ୍ଗଳ, ସୁନ୍ଦର। ମାଣ୍ଡିଆଜାନି ଭାବୁଥିଲା ଏଇ ଚୈତରେ ମାଗଣାରେ ବାହାଘରଟା ହେଲା ବୋଧ ହୁଏ। ଟିକ୍ରାଜାନି ଭାବୁଥିଲା ଧାଙ୍ଗଡ଼ି ନାଚରେ କେତେ ମଜା ହେବ ନିଶ୍ଚୟ। ବୁଢ଼ାର ମନରେ ମଧ୍ୟ ଟିକେ ଟିକେ ଖୁସି ଯେ ହେଉନଥିଲା ନୁହେଁ। ଜିଲିବିଲି ପାଛୋଟି ଆସିଲେ। ଶୁକ୍ରଜାନି ଝିଅଙ୍କ ଗାଲରେ କପାଳରେ ହାତ ବୁଲେଇ ଦେଇ କହିଲା, ଆହା କେତେ ଚଞ୍ଚଳ ଝଡ଼ିଗଲେ ନୁନିମାନ। ମାଣ୍ଡିଆ ବିଲିକୁ ଉଡ଼ୁହାଳରୁ ଡାକି ନେଇ ପଚାରିଲା, କାଜଳିମାନେ କେମିତି ଅଛନ୍ତି ରେ ବିଲି? ବିଲି ଠୋ ଠୋ ହସି ଡାକ ପକାଇଲା, ଏ ଆପା ଶୁଣିଯା ଟିକିଏ। ଜିଲି ଆସିଲାରୁ ମାଣ୍ଡିଆ ହସି ହସି ପଚାରିଲା, ବାଗ୍ଲା ଅଛି ନା ଘରେ? ଜିଲି କହିଲା, ମଲା ଏଇଥିପାଇଁ। ମୁହଁ ମୋଡ଼ି ଦେଇ ପଳେଇଲା। ଟିକ୍ରା କୁଣିଆ ପରି ଆସି ପଚାରିଲା, ଆମେ ଆସିଲୁ କ'ଣ ଦବ ଆମକୁ ଖାଇବାକୁ? ଦିନ ଦ୍ୱିପହରେ ପିଲାମାନେ ଯେ ଯୁଆଡ଼େ ନାଚିବାକୁ ଗଲେ। ଶୁକ୍ରଜାନି ଘରେ ଶୋଇ ରହିଲା। ଭୂଇଁରେ ଲମ୍ବ ହୋଇ ପଡ଼ି ବାହାକୁ ତକିଆ କରି ଶୁକ୍ରଜାନି ଆପଣା ମାଟିରେ ଶୋଇ ଶୋଇ ଟିକିଏ ଶାନ୍ତି ଖୋଜିଲା। ଦୁଇ କଳ ଧୂଆଁ ଅତି ପରିଚିତ ମସିଆ ମାଟିରେ ଦୁଇକର ଗଡ଼ତ ପଡ଼ତ ଢୁଳା ଢୁଳା ଆଖିରେ ଦୁଇପୋଷ ନିଦ, ଏତିକି ତାର ଶାନ୍ତି। କେହି କୁଆଡ଼େ ନାହାନ୍ତି, ଘରେ ନଥିବେ କେହି ଏବେ। ଗାଁ ଦାଣ୍ଡରେ ଭାରି ନାଚ ଗୀତ ଆଉ ବାଜା। ହୁଗୁଳା ଦିନ ଆଲୁଅରେ କେତେ ଦୂରକୁ ଚହଟି ଯାଉଛି, ମନକୁ ଗୋଳିଆ କରୁନାହିଁ। ଯେ ଯୁଆଡ଼େ ଫିଟିଯାଇ ଚାଲିଯାଇଛନ୍ତି। ଏଇ ଟୋକାଟାକାଳିଆ ଲୋକ। ନିଜ ନିଜର ଖୁସି ବଖାଣିବାକୁ, ଆନନ୍ଦ ଖୋଜିବାକୁ ତାଙ୍କର ଜୀବନ ଅଛି ପ୍ରଚୁର। ସବୁଥିରେ ହାଲୁକା ସେମାନେ ପ୍ରଜାପତି ପରି। ଏ ଉଦଉଦିଆ ଦ୍ୱିପହର ଖରା ତାଙ୍କୁ ଅଟକାଏ ନାହିଁ। ତାଙ୍କର ମେଳ ଆମ୍ବ ବଉଳ ତଳେ। ଫୁଲର ପାଖୁଡ଼ାଏ ପାଖୁଡ଼ାଏ। ବୁଢ଼ାର ଏଥିରେ ଭାଗ ନାହିଁ। ସେମାନେ ଉଡ଼ିଛନ୍ତି, ବୁଢ଼ା ମନରେ ଅବଶେଷ ନାହିଁ। ସେ ଏମାନଙ୍କୁ ସମ୍ପାଦିଛି, ମଣିଷ କରିଛି, ଉଡ଼ି ଶିଖାଇଛି। ତଥାପି ବାଜା ଶବ୍ଦର ହାବୁକାରେ ଯେପରି ବୁଢ଼ା ଓଲଟି ପଡ଼ି ଗଡ଼ି ଯାଉଛି ଏପାଖୁ ସେପାଖୁ। ଦେହ ବୁଢ଼ା ହେଉଛି, ବାଳ ପାଚି ଯାଉଛି ଗୋଟାଏ ଗୋଟାଏ। ହାତର ପେଣ୍ଡା ଆଉ ଗୋଡ଼ର ପେଣ୍ଡାରେ ଶିର ଜାଲ ପରି ବୁଣି ହୋଇଛି। କିନ୍ତୁ ମନ ବୁଢ଼ାପଣ ସ୍ୱୀକାର କରେ ନାହିଁ, ଖାଲି ଦିନୁ ଦିନ ବଢ଼ୁଛି। କ'ଣ ଏପରି ଦୁନିଆ ହୋଇଯାଉଛି, ଯହିଁରେ ଦୁନିଆ ଆଖିରେ ସେ ଅକାମୀ। ସେ ଅକାମୀ। ତାକୁ ପଛକୁ ଆଡ଼େଇ ଦେଇ ହସନ୍ତା ଖେଳନ୍ତା ବଡ଼ ଜୀବନର ଲୀଳା ପଟୁଆର କରି ଆଗକୁ ମାଡ଼ି ଯାଉଛି। ଏଇ ତା ବୁଢ଼ା ଲୋକର ଅଭିମାନ। ନିଛାଟିଆ ଦ୍ୱିପହରେ ନୁଆଣିଆ ଘରେ ପଡ଼ି ପଡ଼ି ବୁଢ଼ା ଶୁକ୍ରଜାନିକୁ ଏକୁଟିଆ ଲାଗୁଥାଏ। ଯେପରି ପଦାର ଘୋଘା ତାକୁ ଆହୁରି ଏକୁଟିଆ କରିଦେଉଛି ସଂସାର ଭିତରୁ। ଏକୁଟିଆ ଘରେ ଉଦାସୀ ଲାଗେ, ଅଥଚ ପଦକୁ ଯିବା ପାଇଁ ପାଦ ଉଠେ ନାହିଁ। ମନ ବେଶୀ ବଳେ ଏ ଉଦାସ ଭିତରେ ବୁଡ଼ି ରହିବାକୁ। ମନ ଭିତରେ ଲୁହ ଜମେ, ପାଟି ଲୁଣି ମାରିଯାଏ। ତଥାପି ତ ଇଚ୍ଛା ହୁଏ ଏହିପରି ପଡ଼ି ରହି ସକେଇ ହେଇ କାନ୍ଦିବାକୁ। ଦୁଃଖର ଲୁଣି ସୁଆଦ ଚାଖି ମାଟି କାମୁଡ଼ିକି ପଡ଼ିବାକୁ। ପଡ଼ି ରହି ରହି ଚିନ୍ତା ଆସେ, ସ୍ମୃତିର ଛବି ମୁହଁ ଦେଖାଇଯାଏ। ଦୁଃଖର ତୋଫାନ ମନ ଭିତରେ ଓଲଟ ପାଲଟ କରି ମନ୍ଥି ଚକଟି ଚାଲି ଯାଇଥାଏ। ଆକାଶ ପବନ ଦେଖାପରଖା ବସ୍ତୁ ସବୁଥିରେ କଳା ଘୁମରର କରୁଣର ଛାଇ ପଡ଼େ। ପୋଖରୀର ପାଣିରେ ବହଳ କଳାମେଘର ଚିତ୍ର ପରି। ନିରାଶାରେ ପୂଜା ହୁଏ, ତର୍ପଣ ପରି ଆଖି କୋଣରେ ଲୁହ ଜକ ଜକ କରେ। ଆଜି ଏ ଚୈତରେ ଶୁକ୍ରଜାନି ଭାବୁଥିଲା, ତାର ଧାଙ୍ଗଡ଼ି ନାହିଁ, ସଅଁବାରି ନାହିଁ। ବୟସ ଥିଲା, ହସ ଖୁସି ନାଚ ଗୀତର ବୟସ। ସେତେବେଳେ ସଅଁବାରି ଥିଲା, ଆଜି ନାହିଁ। ଉଦୁଲିଆ ବିଭା ହେବା ପାଇଁ ପ୍ରଚଳିତ ପ୍ରଥା ଅନୁସାରେ ଦୁଇ ହାତରେ ତାକୁ ଟେକି ଧରି ଜଙ୍ଗଲକୁ ସେ ନେଇଯାଇଥିଲା ଚୈତ ନାଚ ମଝିରେ। ଆଜି ସେ ଏକୁଟିଆ। ସଅଁବାରିକୁ ବାଘ ଖାଇଲା। ତା ଉତ୍ତାରୁ ପୁଣି ବିଭା ହେଲେ ଏପରି ଗୋଟିକୁ ବିଭା ହେବାର କଥା ଯାହାର ସ୍ୱାମୀକୁ ବାଘ ଖାଇଛି। ସେପରି ତ ଅନେକ ମିଳୁଥିଲେ। ଲୋକେ ବହୁତ ବୁଝେଇଲେ, କେତେ ମନାଇ କହିଲେ। ଶୁକ୍ରୁ ସବୁ ଶୁଣିଲା, ଗାଲି ପରି ଦେଲା। ସଅଁବାରିର ଜାଗାଟା ଶେଷ ଯାକେ ଖାଲି ପଡ଼ି ରହିଲା। ଏଇ ଦ୍ୱିପହରେ ତାରି ମୁହଁଟି ଦିଶିଯାଏ। ହାଲିଆ ଘାଲିଆ ହୋଇ କ୍ଷେତରୁ ଫେରିଲେ ସେଇ ସିନା ପଣତରେ ଝାଳ ପୋଛି ଦିଏ। ପେଜ ଖାଇ ଶୋଇପଡ଼ିଲେ ସେଇ ସିନା ବସି ବସି ମୁଣ୍ଡରୁ ଉକୁଣି ମାରିଦିଏ ଆଉ ପାଦ ଆଉଁସି ଦିଏ। ପତ୍ର କାହାଳିରେ ଧୁଙ୍ଗିଆ ପୁରାଇ ମୁହଁ ପାଖେ ଧରେ, ଜୁଇ ଲଗାଇ ଦିଏ, ହସେ, ଗପ କରେ ଅନର୍ଗଳ।
ଦେହରେ ଲଟେଇ ହୋଇଯାଏ, ଶାନ୍ତିରେ ଆଖି ବୁଜିଦିଏ। ଆଉ ସୋମବାରର କାନି ତଳେ ଏ ଛୁଆ ଚାରୋଟି ଆଜି ତାଙ୍କରି ମୁହଁରୁ କିଛି କିଛି ନେଇ ମିଶାଇ ଗଢ଼ିଲେ ସୋମବାରର ମୁହଁ ଝାପ୍ସା ହୋଇ ଦିଶେ। ଉଦୁଉଦିଆ ଦ୍ୱିପହରେ ଏକୁଟିଆ ସବୁ ଗଢ଼ି ହୁଏ, କିନ୍ତୁ ଖାଲି ପବନ। ସେ କଥା କହେ ନାହିଁ, ଡାକିଲେ ଆସେ ନାହିଁ, ଧରା ଦିଏ ନାହିଁ। ପବନ ସେ, ପବନରେ ମିଳାଇଯାଏ। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପରଜାର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶ ଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।